हेलो हाय नमस्कार मु स्वागत करुँच आपण यूट्यूब चैनल लिलिशान ब्लॉग को देखा चलतु घर आज सब कौन कर देव परी छिड़ी जाऊँगी खाली कहूँ यही वीडियो देखा जाऊ अरे वीडियो ये आम देखो रोसे चलती भात बस कल बस भात देखिए और ये हलुची देखी मरी देव ये खेलुची ये आमर रोसे चलती भात बस भात बस ये भजा हो गलानी ये देव तू गाधेबु न कि कहीं छात पर पहुँची जाइए आम छात पर देखु ये केते सुंदर देखा जाउची एठू आमर बालामठ पड़िया देखा जाउची रास्ता बाउंस बारी आम घर तलू भी देखा जाउची देखु ये एपटे आम स्कूल घर एपटे आमर गढ़िया चारिआडे सब देखा जाउची आकाश भी बहुत सुंदर देखा जाउची गछ आम ठाकुर घर एठी देखो धीरे धीरे एठी माट लगी माड़ लगी देखो देव देव कांदिला खाइबा आरंभ कर देले देखा जाऊ देखे बिना नहीं जाइए बड़ी भुतुन के आंदो देखो घर दुकान को जाऊँ दुकान आड़े टे बुली आसिया कौन हो आम दुकान गाँ मंदिर देखो गाँ मंदिर झाड़ी मंदिर गाँ जाऊँगी एबे बाउंस गछ देखो ये आम ठाकुर ये मकरा संक्रांति आसीगला ये आमर अष्टपरी मेला हम ठाकुर पाखे त्रिनाथ गोसाई ये बजरंगबाली महावीर हनुमान अच्छा ये आमर गोरखनाथ ठाकुर अच्छा ये
ଆପଣମାନେ ଜାଣିଥିବେ କି ଆମର ମହାରାଷ୍ଟ୍ର ପୁନାରେ ଠାକୁର ଅଛନ୍ତି ଉପସ୍ଥିତ। ଅଲଗା ପୋଖରୀରେ ମାଛ ଛଡ଼ା ହେଇଛି। ବଢ଼ିଆ ଛୁଆ ଖେଳୁଛନ୍ତି ଦେଖନ୍ତୁ। ଇଏ ହେଲା ଆମ ଛକରେ ମା ତାରିଣୀ ମା ଅଛନ୍ତି। ଆମ ଦୋକାନ ପାଖ ଆସିଗଲା। ଦୋକାନ ପାଖାପାଖି ଆମେ ପହଞ୍ଚିଗଲୁଣୁ। ଫାଇନାଲି ଆମେ ଦୋକାନରେ ପହଞ୍ଚି ଯାଇଛୁ। ଦୋକାନରେ ଆମେ ଆସି ପହଞ୍ଚିଗଲୁଣୁ। ଆଉ ଦୋକାନରେ ଆଧାର କାର୍ଡ଼ କାଷ୍ଟ ରେସିଡେଣ୍ଟ ସବୁ ସାର୍ଟିଫିକେଟ୍ ଦେବେ। ବଡ଼ ଭାଇ ପଳେଇଛନ୍ତି ଟାଉନ୍, ସେଥିପାଇଁ ମୋତେ ଦୋକାନ ଚାବି ଦେଇକି ଆସିଛନ୍ତି ଯେ ମୁଁ ଆସିକି ଦୋକାନରେ ବସିବା ପାଇଁ କହିଛନ୍ତି। ଆସିକି ବସିଛି ଦୋକାନରେ। ନାଦ କରୁଛନ୍ତି ବିଜୁ ବାବୁ। କହି ତାହେଲେ କୁଆଡ଼େ ଯିବୁ? एक महीना के बाद जाऊंगा, अभी नहीं जाऊंगा, एक महीना के बाद जाऊंगा। ଯିବା ଖଣ୍ଡଗିରି ବୁଲିବା। କୋଉଠି नाम कौन कौन ନା ସତ जमा झील भितर छाड़ी गले गोटे जा हेलो ବିଜୁ ବାବୁ ଦୋକାନରୁ ରିଟର୍ଣ୍ଣ ପଳେଇ ଆସିଲୁଣୁ। ଆମେ ଘରକୁ ଯାଉଛୁ। ଘରକୁ ଯିବା ବାଟରେ ଘରେ ସମସ୍ତେ ବସିଛନ୍ତି। ଦେଖନ୍ତୁ ବାଛୁରୀ ଚରୁଛି। ଡେଲି ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ। ଶୋଇକି ଭିଡ଼ିଓ ଦେଖୁଛନ୍ତି। କି ଭିଡ଼ିଓ ଦେଖୁଛ? ଚାଇନିଜ ଖେଳ ପକୋଡ଼ା ହେଉଛି ଭିଡ଼ିଓ ଦେଖୁଛନ୍ତି ଲିଲି ମ୍ୟାଡ଼ାମ୍। ଦେଖ ଦେଖିକି ଶୁଆ ଆରାମରେ ଚାଇନିଜ ଖେଳ ଖାଇବା ଭିଡ଼ିଓ ଦେଖୁଛନ୍ତି। ପୁଣି ମୁହଁ ଘୋଡ଼େଇକି ଶୋଇପଇଲେ। ଲିଲି ଏଠି ଆମର ଗୋଟେ ମଜା ଦେଖ କେମିତି ଚଢ଼ିଛି ଉପରେ ହେଉଛି। ଦେଖନ୍ତୁ ଚଗଲା କେତେ ହେଉଛି। ଦେଖନ୍ତୁ ଏଠି କ'ଣ ଚଢ଼ିଛୁ? କ'ଣ ଖାଇବୁ? ରୁଟି ଖାଉଛି। ରୁଟି ଖିଆ ହେଉଛି ତାଙ୍କର। ଭୋକ ଗାଧେଇନି ସେ ରୁଟି ଖାଉଛି। କ'ଣ ଖାଉଛି ଦେବ ଦେଖି? ଘୁଗୁନି ରୁଟି ଖାଉଛି। ଏଠି ମାମିଙ୍କ ମୁଣ୍ଡରେ ମୁଣ୍ଡ ଦେଖାଯାଉଛି। ଛାତ ଉପରକୁ ଯିବା ବୁଲିବା ପାଇଁ। ନା ଛାତ ଉପରକୁ ଯିବାନି, ଶୀତ ଲାଗୁଛି ସେ ଦିନରେ। ଖରାବେଳେ ଟିକେ ମୁଁ ଶୋଇପଡ଼ିଥିଲି, ନିଦ ଲାଗିଥିଲା। ନିଦରୁ ଉଠିଲି ଏବେ ଉଠିକି ମାମା ଦେଖନ୍ତୁ ଜାଳ ଆସୁଛି। ଆମର ଏତିକି ଜାଳ ସବୁ ଆସୁଛି ଗାଡ଼ିରେ।
2000 ଟଙ୍କା ଦିଆ ହେଇକି ଗାଳି ଯାଇଛି। ଜାଳ ମୋ ମା ଦେଖନ୍ତୁ ଜାଳ ବାହାର କରୁଛି ଦେଖନ୍ତୁ। ତାଙ୍କ ଘରକୁ ଭଣଜା ଆଣିଛି ତାଙ୍କ ବାପାଙ୍କ ସାଙ୍ଗରେ ଦେବା ହିଁ ବସୁଛି। ଦେବା ବସୁଛି ତା ବାପା ସାଙ୍ଗରେ ଯିଏକି ମୋ ଭିଣେଇ ପଛେ ପଛେ ପରି ଯାଉଛି। ମୋ ନାନୀ ଯିଏ ତାଙ୍କ ଦୁଇ ଜଣଙ୍କୁ ଛାଡ଼ୁଛି ତାଙ୍କ ସାଙ୍ଗରେ ଭାଇନାଙ୍କ ସାଙ୍ଗରେ ସେ ଯାଉଛନ୍ତି ଭିଡ଼ିଓ ତାଙ୍କ ଘରକୁ। ଠାକୁର ହେଉଛି ବୁଲିବା ପାଇଁ। ଦେଖନ୍ତୁ ଛୁଆ ଦୁଇଟା କେମିତି ଖେଳୁଛନ୍ତି। ରାସ୍ତା ମଝିରେ ଶୋଇଛନ୍ତି। ଏଇ ଗାଡ଼ି ଆସିଲେ ଚଢ଼ିଗଲେ ବହୁତ ଅସୁବିଧା ହେବ। ଚାଲି ଚାଲିକି ଆସିକି ମୁଁ ପହଞ୍ଚି ଯାଇଛି ଆମ ବିଲରେ। ଦେଖନ୍ତୁ ଆମ ବିଲ କି ସୁନ୍ଦର ହେଇଛି ବିଲ। ସୋରିଷ ଫୁଲ ଫୁଟିଛି ଦେଖିପାରୁଥିବେ। ମୁଁ ବିଲରେ ହିଡ଼ କରେ ଯାଉଛି। ବିଲ ବହୁତ ସୁନ୍ଦର ଦିଶୁଛି ବିଲ। ଆମର ଏପଟେ ପୋଖରୀ ଅଛି। ଧୀରେ ଧୀରେ ଯାଉଛି ନହେଲେ ଗଳି ପଡ଼ିବି। ଆସ୍ତେ ଆସ୍ତେ ଲଗା ହେଇଛି ବିଲରେ। ବଡ଼ ତାଳ ଗଛ ହାଣା ହେଇଯାଇଛି। ସୋରିଷ ବିଲ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫୁଲ ଫୁଟିଛି ସୋରିଷ ଫୁଲ। ସୋରିଷ ବି ହେଇଛି। ଛୁଆମାନେ ଖେଳୁଛନ୍ତି କ୍ରିକେଟ। ଛୁଆମାନଙ୍କ ଖେଳ ଦେଖି ମନେ ପଡ଼ିଗଲା ମୋ ଛୁଆବେଳ କଥା। ମୁଁ ବି ଏମିତି ଖେଳୁଥିଲି। ଖୁବ୍ ସୁନ୍ଦର ଲାଗୁଛି ଛୁଆମାନଙ୍କର ଖେଳ ଏବଂ ଖୁବ୍ ସୁନ୍ଦର ଦେଖାଯାଉଛି ବିଲ। ଦେଖନ୍ତୁ ବାଦାମ ଗଛ ଲାଗିଛି। ଚାଷୀମାନେ ବହୁତ ପରିଶ୍ରମ କରିକି ଲଗେଇଛନ୍ତି ବାଦାମ ଲାଗିଯାଇଛି। ଏଠି ଆମର ଛୁଆ ଖେଳୁଛନ୍ତି, ହାଇ ହାଇ କରୁଛନ୍ତି। ଖୁବ୍ ସୁନ୍ଦର ଲାଗୁଛି। ଏପଟେ ସୋରିଷକୁ ଗୋଟେ ବାଡ଼ ବଜା ହେଇଯାଇଛି। ସୋରିଷକୁ ବାଦାମ ଗଛ ଲାଗିଛି। ସାଙ୍ଗମାନେ ଦେଖୁଥିବେ ଗାଁର ବିଲ କେତେ ସୁନ୍ଦର। ଗାଁରେ ଯେତିକି ଖୁସି ଅଛି ସହରରେ କାହିଁ। ସହରରେ ସେତେ ଖୁସି କାହିଁ। ଯାଇଛୁ ଆମ ରାଜା ଲିପୁ ଏଠି ମୋ ପାଖରେ ବସି ଯାଇଛନ୍ତି। ଆମେ ଟିକେ ବସି ଯାଇଥିଲୁ ଏଠି ବିଲରେ, ଆମ ଗାଁ ବିଲରେ ବସିକି ଆମେ ଏଠି ଦେଖନ୍ତୁ କେତେ ସୁନ୍ଦର ଆମ ବିଲ। ଏଠି ବସିଛି ମୁଁ। ଆଉ ଟିକେ ପରେ ଘରକୁ ଯିବି, ସନ୍ଧ୍ୟା ହେଇଗଲାଣି। ଏବେ ଦେଖନ୍ତୁ ଠାକୁର ପୂଜା ଚାଲିଛି। ଲିଲି ପୂଜା କରୁଛନ୍ତି। ଠାକୁରଙ୍କୁ ପୂଜା କରୁଛନ୍ତି। ହରିଗୋସାଇ, ଗଣେଶ, ମହାଦେବ, ମହାଲକ୍ଷ୍ମୀ ସମସ୍ତେ ଅଛନ୍ତି। ଠାକୁର ପୂଜା ଚାଲିଛି ସନ୍ଧ୍ୟା ବେଳେ। ଠାକୁର ପୂଜା ଚାଲିଛି। ଠାକୁରଙ୍କୁ ଏଠି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମହାପ୍ରଭୁ ପୂଜା କରୁଛନ୍ତି। ଚଉରାମୂଳେ ପୂଜା କରୁଛନ୍ତି ଏବଂ ଠାକୁରଙ୍କୁ ଜୁହାର ହେଉଛନ୍ତି। ନୀଳି ମ୍ୟାଡ଼ାମ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ସେମିତି ଥାଉ। ଆମେ ସେମିତି ବ୍ଲଗ୍ କରିକି ଆପଣମାନଙ୍କୁ ଡେଲି ମନୋରଞ୍ଜନ କରିଥାଉ।